କଣ ଆପଣ ଜାଣନ୍ତି ପାଣ୍ଡା ଏକ ଏମିତି ଜୀବ ଯାହାକୁ ଚିଡ଼ିଆ ଘରେ ରଖିଲେ ମଧ୍ୟ ସବୁ ସମୟରେ ଏକ କେୟାରଟେକରର ଆବଶ୍ୟକ ପଡ଼ିଥାଏ। ଯଦି ଏହାକୁ କିଛି ସମୟ ପାଇଁ ବି ଏକୁଟିଆ ଛାଡ଼ି ଦିଆଯାଏ ତ ଏ ନିଜର ଜୀବନ ବି ନେଇଯାଇପାରେ। ତେବେ କାହିଁକି ଚାଲନ୍ତୁ ଜାଣିବା। ସାଙ୍ଗମାନେ ପୃଥିବୀରେ ପାଣ୍ଡାଙ୍କ ସଂଖ୍ୟା ପାଖାପାଖି ସରିବାକୁ ଆସିଲାଣି। ଆଜିର ସମୟରେ କେବଳ ଚୀନରେ 2-3 ହଜାର ପାଣ୍ଡା ବଞ୍ଚିଛନ୍ତି। ପାଣ୍ଡା ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ ଅସଲରେ ସେ ସେତିକି ମୂର୍ଖ ବି ହୋଇଥାଏ। ଇଏ ଗଛର ସେହି ପତଳା ବାହିରେ ବି ଚଢ଼ିଯାଏ ଯାହାକି ତାର ଓଜନକୁ ସମ୍ଭାଳି ପାରିନଥାଏ। ଏବଂ ଏହାକୁ ଚିଡ଼ିଆଖାନାରେ ରଖିଲେ ମଧ୍ୟ ନିଜ ହାତରେ ବି ଖାଦ୍ୟପାନ କରିବାକୁ ପଡ଼ିଥାଏ ଯାହାକି ଏକ ମାଂସାହାରୀ ଜୀବ ଅଟେ। କିନ୍ତୁ ହେଲେ ବି ଏ ବାଉଁଶର ଗଛକୁ ଅଧିକାଂଶ ଖାଇବାକୁ ପସନ୍ଦ କରିଥାଏ। ଏବଂ ପାଣ୍ଡା ଏକ ଏମିତି ଜୀବ ବର୍ଷକୁ କେବଳ 2 ଦିନ ପିଲା ଜନ୍ମ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଏହାର ସଂଖ୍ୟା ଆପେ ଆପେ ସରିବାକୁ ଲାଗିଛି।